ତାଙ୍କର ପୂର୍ବପୁରୁଷମାନେ ଆର୍ଯ୍ୟ ସମାଜରେ ଥିଲେ, ହେଲେ ବିରଳ ସମୟରେ ବା ଅସୁବିଧା ସମୟରେ କୌଣସି କାରଣବଶତଃ ସେ ହିନ୍ଦୁ ଧର୍ମରୁ ଛାଡ଼ିକି ଯାଇଥିଲେ, ଇସଲାମ ଧର୍ମ ଗ୍ରହଣ କରିଥିଲେ। ଏବେ ପୁଣି ହିନ୍ଦୁ ଧର୍ମରେ ଆସକ୍ତି ହୋଇ ତାଙ୍କର ଯେଉଁ ଉପାସନା ଏବଂ ଯନ୍ତ୍ର ମନ୍ତ୍ର ଏବଂ ଆର୍ଯ୍ୟ ସମାଜର ଯେଉଁ ରୀତିନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ବର୍ତ୍ତମାନ ପୁଣି ନିଜସ୍ୱ ଧର୍ମ ବା ହିନ୍ଦୁ ଧର୍ମକୁ ଫେରିଛନ୍ତି, ଏବଂ ଯାହାକୁ ନେଇକି ବଲାଙ୍ଗୀରରେ ଆଜି ଗୋଟେ ପ୍ରକାର ପୂଜାର୍ଚ୍ଚନା ଚାଲିଛି। ଯେହେତୁ ନିଜ ଧର୍ମକୁ ଫେରିଛନ୍ତି, ଅନ୍ୟମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆନନ୍ଦ ରହିଛି ଯେ ତାକୁ ନେଇକି ସେମାନେ ପୂଜାପାଠ କରୁଛନ୍ତି। ଏବଂ ନିଜ ଧର୍ମକୁ ଆସିବା ପରେ ଆର୍ଯ୍ୟ ସମାଜର ଯେଉଁ ଲୋକ ଅଛନ୍ତି, ପୁରୋହିତ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ କେମିତି ରହିଥିଲା ଯେଉଁ ଅନ୍ୟ ଧର୍ମରେ ଥିଲେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଫେରୁଛନ୍ତି, କାହିଁକି ଫେରୁଛନ୍ତି, କ'ଣ ଆସକ୍ତି ହେଲା ହିନ୍ଦୁ ଧର୍ମ ପ୍ରତି, ସିଧାସଳଖ ସେହି ଯୁବକଙ୍କ ସହିତ ଆଲୋଚନା କରିବା ଯେ ଆପଣ ଅନ୍ୟ ଧର୍ମରେ ଥିଲେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଫେରୁଛନ୍ତି, କ'ଣ ଆପଣଙ୍କର ଘଟଣା ଥିଲା, କାହିଁକି ଆକର୍ଷିତ ହେଲେ, କେମିତି ଆକର୍ଷିତ ହେଲେ ହିନ୍ଦୁ ଧର୍ମକୁ ଫେରିବା ପାଇଁ? ମାନେ ଇସଲାମରେ ଯେତେବେଳେ ଥିଲି ତ ସେ ଟାଇମ୍ରେ ଗୋଟେ ନିରାକାର ଭଗବାନଙ୍କୁ ମାନିବାକୁ ପଡ଼ୁଥିଲା, ଆଉ ଏଥିରେ ମୁଁ ଛୋଟ ଦିନରୁ ହିଁ ହିନ୍ଦୁ ବିଷୟରେ ଦେବୀ ଦେବତା ଭଗବାନଙ୍କ ଉପରେ ଆସ୍ଥା ମୋର, ସେଥିପାଇଁ ଆସିଲି। ଆଉ ଗୋଟେ କଥା, ଯେତେବେଳେ ଦେଖାଯିବ ଯେ ଅନ୍ୟ ଧର୍ମରୁ ଯେତେବେଳେ ହିନ୍ଦୁ ଧର୍ମକୁ ଆସନ୍ତି, ହିନ୍ଦୁ ଧର୍ମ ହେଉଛି ଗୋଟେ ବିରାଟ ସମୁଦ୍ର, ଏଠାରେ ବର୍ଷ ତମାମ ହିନ୍ଦୁ ଧର୍ମ ଅନୁଯାୟୀ ପରମ୍ପରା ଲାଗି ରହେ, ଯଜ୍ଞ ଚାଲେ, ଯାତ୍ରା ଚାଲେ, ଏସବୁ ଗୋଟେ ମଧ୍ୟ କାରଣ ହୋଇଥାଇପାରେ ଯେ ଅନ୍ୟ ଧର୍ମରୁ ହିନ୍ଦୁ ଧର୍ମକୁ ଆସିବା? ହଁ, ସେଇଟା ବି ଗୋଟେ କାରଣ। ମୋ ସାଙ୍ଗସାଥି ବି ଯେତେ ଅଛନ୍ତି, ମୋ ପାଖ ପରିସର ଲୋକ, ସେମାନେ ବି ସବୁ ଗୋଟେ କାରଣ, ସେମାନେ ମୋତେ ମୋଟିଭେଟ୍ କରିଛନ୍ତି କି ହିନ୍ଦୁ ଧର୍ମକୁ ମାନ। ଆଉ ଛୋଟ ଦିନରୁ ମୁଁ ହିନ୍ଦୁ ଧର୍ମ ହିଁ ପାଳିଛି, ମୁଁ ମୁସଲମାନ ଧର୍ମ ସେତିକି ପାଳିନି। ମୁଁ ଇଦ୍ କେବେ ଆସିକି ପଳେଇବି ଯେ ମୁଁ ଜାଣିପାରେନି, ବଟ୍ ରଥଯାତ୍ରା, ଦଶହରା, ଦିୱାଲୀ ମୁଁ ଜାଣେ। ନିହାତି ଭାବରେ ଅନ୍ୟ ଧର୍ମରେ ଥାଇ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିଲା, ଆସ୍ଥା ଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ନିଜ ଧର୍ମ ବା ଯେଉଁ ହିନ୍ଦୁ ଧର୍ମକୁ ଫେରିଛନ୍ତି। ତେବେ ଆମ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ସାର୍, ଆପଣ ଦେଖନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ, ଯେହେତୁ ହିନ୍ଦୁ ଧର୍ମ ପ୍ରତି ସମସ୍ତଙ୍କର ଧୀରେ ଧୀରେ ଆସ୍ଥା ବଢ଼ୁଛି, ବିଶ୍ୱାସ ବଢ଼ୁଛି, ଲୋକ ହିନ୍ଦୁ ଧର୍ମକୁ ଧୀରେ ଧୀରେ ଗ୍ରହଣ କରିବା ଆରମ୍ଭ କରୁଛନ୍ତି ଅନ୍ୟ ଧର୍ମ। ଯଦିଓ ଭାରତରେ ହିନ୍ଦୁ ଧର୍ମ ବହୁତ ସଂଖ୍ୟାରେ ଅଛନ୍ତି, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ବର୍ତ୍ତମାନ ଅନ୍ୟ ଧର୍ମର ଲୋକ ଆସୁଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣା? ଦେଖନ୍ତୁ, ଅୟମ୍ ନିଜ ପରବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଏ ସାରା ପୃଥିବୀ ଏବଂ ସାରା ବସୁଧା ଗୋଟେ କୁଟୁମ୍ବ, ଏ ପ୍ରକାର ବାର୍ତ୍ତା କେବଳ ହିନ୍ଦୁ ଧର୍ମ ହିଁ ଦେଇ ଆସିଛି। ତେଣୁ ଏ ଯେଉଁ ହିନ୍ଦୁ ଧର୍ମ ସନାତନ ସଂସ୍କୃତି ଅଛି, ନିଶ୍ଚିନ୍ତ ଭାବରେ ଏ ଯେଉଁ ଭାଇ ଅନିସ ଅକ୍ତାର ଥିଲେ, ଆଜି ଅନିସ ଆର୍ଯ୍ୟ ପଣ୍ଡା ହୋଇଛନ୍ତି, ସିଏ କେବେ ନା କେବେ ତାଙ୍କର ପୂର୍ବପୁରୁଷ ଏ ହିନ୍ଦୁ ଧର୍ମରେ ଥିଲେ। ତେଣୁ ପରିବର୍ତ୍ତନ ଏବଂ ପରାବର୍ତ୍ତନ ଭିତରେ ଫରକ ମଧ୍ୟ ଜାଣିବାକୁ ପଡ଼ିବ। ସେ ଥିଲେ ଏ ହିନ୍ଦୁ ଧର୍ମର, କୌଣସି କାରଣରୁ ଅନ୍ୟ କୌଣସି ଧର୍ମକୁ ଯାଇଥିଲେ, ଆଜି ପୁଣି ଫେରିଛନ୍ତି। ତେଣୁ ଯେତେବେଳେ ସେ ଆମ ଘରକୁ ଫେରିଛନ୍ତି, ଆମ ଧର୍ମକୁ ଫେରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଏବଂ ଆଗାମୀ ଦିନରେ ଏ ପ୍ରକାର ଆସ୍ଥା ସମସ୍ତଙ୍କର ରହୁ, ପୁଣି ଥରେ ସମସ୍ତେ ଏ ଧର୍ମକୁ ଫେରନ୍ତୁ ଯେଉଁ ଧର୍ମରେ ଥିଲେ, ଏବଂ ସେଇ ଯେଉଁ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟର କଥା ଯେଉଁ ହିନ୍ଦୁ ଧର୍ମ ସଂସ୍କୃତି କହିଛି, ପୁଣି ଥରେ ସମସ୍ତେ ସେଟା ତା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆମେ ସ୍ୱାଗତ କରିବୁ, ଯେଉଁମାନେ ପୁଣି ଥରେ ଫେରୁଛନ୍ତି ଏ ଧର୍ମକୁ, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ କଥା। ସ୍ୱାଗତ ଯୋଗ୍ୟ ପଦକ୍ଷେପ ତେବେ ଯେ ହିନ୍ଦୁ ଧର୍ମକୁ ଆସକ୍ତି ହୋଇକି ବିଶ୍ୱାସ ଏବଂ ଆସ୍ଥା ଧୀରେ ଧୀରେ ଲୋକଙ୍କର ବଢ଼ୁଛି, ଯେଉଁଥିପାଇଁ କି ହିନ୍ଦୁ ଧର୍ମକୁ ଫେରୁଛନ୍ତି, ଏବଂ ଯାହାକୁ ଆର୍ଯ୍ୟ ସମାଜ ବଲାଙ୍ଗୀର ପକ୍ଷରୁ ଜୋରଦାର ସ୍ୱାଗତ କରାଯାଉଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ଶେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।